ଠକିଦେଲେ ବିଧାୟକ ନୃସିଂହଚରଣ ସାହୁ। ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଭିତ୍ତିପ୍ରସ୍ତରଟିଏ ବି ସ୍ଥାପନ କଲେନି। ଭୋଟ ପାଇଁ ତିନି ମାସରେ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ସରିବା ପରେ ସବୁ ଭୁଲିଗଲେ। ଏ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କାଲବୁଧିଆ ଗାଁ ଦେଇ ଯାଇଥିବା ଡୋଲିଆ ନାଳ। ଭରା ନାଳରେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନରୁ ଏହି ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଦାବି ରଖି ଆସୁଛନ୍ତି ଗ୍ରାମବାସୀ। 2019 ସାଧାରଣ ନିର୍ବାଚନ ସମୟରେ ଅଞ୍ଚଳବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହାପରେ ପୂର୍ବତନ ରାଜ୍ୟ ପରିବହନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ନୃସିଂହ ସାହୁ ତିନି ମାସ ଭିତରେ ପୋଲ ନିର୍ମାଣ ହୋଇ ଠିଆ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାରି ଭିତରେ ବର୍ଷେ ବିତିଲାଣି, ପୋଲ ତ ଦୂରର କଥା, ଭିତ୍ତିପ୍ରସ୍ତରଟିଏ ମଧ୍ୟ ସ୍ଥାପନ ହୋଇନାହିଁ ବୋଲି କାଲବୁଧିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାଳ ଯୋଉ ଅଛି, ନାଳରେ ବିଶେଷ ବହୁତ ଅସୁବିଧା ଭୋଗିବା ପାଇଁ ପଡ଼ୁଛି। ଏଇ ଯୋଉ ବର୍ଷା ଚାରି ମାସ ଲୋକ ଯିବା ଆସିବା କରିପାରୁନାହାନ୍ତି, ତିନି ଦିନ ଚାରି ଦିନ ଏମିତି ଲଗାତ ବନ୍ଦ ବି ରହୁଛନ୍ତି, କାମ ଦାମ ବି ଠିକ୍ସେ କରିପାରୁନାହାନ୍ତି। ତାଦ୍ୱାରା କି ଆମର ସେଠି ଜମି ରହିଲା ଆରପଟ, କିନ୍ତୁ ଠିକ୍ସେ ଆମେ ଚାଷ କରିପାରୁନୁ। ଫୁଲ ଫୁଲ ଦରକାର ବୋଲି ବହୁତ ଥର ଅଭିଯୋଗ କରାଯାଇଛି, ବହୁତ ଥର ଅଭିଯୋଗ କରାଯାଇଛି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ହୋଇପାରୁନାହିଁ। ଟିମା ସାହି, କରୋଡ଼ାପାଳ, ଫୁଲଝରିର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏହି ଡୋଲିଆ ନାଳ ପାର ହୋଇ ସବୁଦିନ ଯାତାୟାତ କରନ୍ତି। ବର୍ଷା ଦିନେ ଅଧିକ ପାଣି ବହୁଥିବାରୁ ପାର ହେବା ଅସମ୍ଭବ ହୋଇପଡ଼େ। କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ ହେଲେ ଏହି ଡୋଲିଆ ନାଳ ପାରି ହେବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଦୈନନ୍ଦିନ ଜୀବନ ପାଇଁ କଙ୍କଡ଼ାହାଡ଼ ବ୍ଲକ ଉପରେ ନିର୍ଭର କରିବାକୁ ପଡ଼େ। ରୋଗୀ ଗର୍ଭବତୀ ମହିଳାଙ୍କୁ ଭାର କିମ୍ବା ଡୋଲିରେ ଡାକ୍ତରଖାନାକୁ ନିଆଯାଇଥାଏ। 500ରୁ ଉର୍ଦ୍ଧ ପରିବାର ନାଳ ପାର ହେଲେ ଯାଇ ପରିବାର ପ୍ରତିପୋଷଣ କରିଥାନ୍ତି। ଏଥିପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ବାଧ୍ୟ ମଧ୍ୟ କରିଥିଲୁ, କିନ୍ତୁ ଆମକୁ କହିଲେ ଦୁଇ ତିନି ମାସ ଭିତରେ ଆପଣଙ୍କର ଯେତିକି ଦାବି ଅଛି ପୂରଣ ହୋଇଯିବ। ଯେତେବେଳେ ଆମେ ପ୍ରତିଶ୍ରୁତି ଦେଲେ, ଆମେ ତାଙ୍କ କଥା ମାନିକି ପୁଣି ଭୋଟ ଚାଲୁ କରିଥିଲୁ। ବିଧାୟକ ପାଖକୁ ମୁଁ ନିଜେ ଯାଇକି କଥାବାର୍ତ୍ତା କରିକି ଆସିଛି। ଯେତେବେଳେ ନବୀନ ସାର୍ ମଧ୍ୟ ଆସିଥିଲେ, ମୁଁ ନିଜେ ଯାଇକି କଥାବାର୍ତ୍ତା କରିକି ଆସିଲି। ମୋତେ ସିଏ ପ୍ରତିଶ୍ରୁତି ଦେଲେ ଯେ ତିନି ମାସ ଭିତରେ ନିଶ୍ଚିତ ଭାବରେ ପୁଲ କାର୍ଯ୍ୟ ଆରମ୍ଭ ହୋଇଯିବ। ନୃସିଂହ ସାର୍, ମୁଁ ତ ଭାବୁଛି ଯେ କାହାରି କଥା କେଉଁଠି ଶୁଣାଯାଉ ନାହିଁ। ମୋ ସରକାର ଖାଲି ପ୍ରହସନ ଖାଲି ଦେଖେଇକି ଭୋଟ ନେବା ପାଇଁ ଇଏ ସବୁ ଚେଷ୍ଟା ଚାଲିଛି, କିନ୍ତୁ ପ୍ରାୟ ଜନସାଧାରଣଙ୍କର ସେବାରେ ଏସବୁ ସରକାରର କୌଣସି କାମ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜନତା କ'ଣ କେବଳ ଭୋଟ ପାଇଁ ମିଛ କହି ଭୋଟ ନେବା ପରେ ସବୁ ଭୁଲିଗଲେ? ତେବେ ପରଜଙ୍କ ବିଧାୟକ କାଲବୁଧିଆ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଦର୍ଗ 13।